ପ୍ରତିଶ୍ରୁତି ପାଣିର ଗାର ଛୋଟିଆ ବ୍ରିଜ୍ କାମ ନ ହେବା ଯୋଗୁଁ ଅଟକିଛି ତିନି ପଞ୍ଚାୟତର ଭାଗ୍ୟ। ନା ଅଛି ରାସ୍ତାଘାଟ, ନା ରହିଛି ଶିକ୍ଷା, ନା ରହିଛି ସ୍ୱାସ୍ଥ୍ୟ, ନା ମିଳୁଛି ପିଇବା ପାଣି। ଏ ଦୃଶ୍ୟ ହେଉଛି କନ୍ଧମାଳ ବିୟରପାଙ୍ଗା ଠାରୁ ଚାଞ୍ଚେଡ଼ି ରାସ୍ତା ମଧ୍ୟରେ ଥିବା ମାରଦେଡ଼ି ପାଙ୍ଗାନାଜୁ ନାଳ ଉପରେ 2009-2010 ମସିହାରେ 5 ଲକ୍ଷ ଟଙ୍କାରେ ଗୋଟିଏ ଛୋଟ ପୋଲଟିଏ ନିର୍ମାଣ ହୋଇଥିଲା। ଏବେ ପୋଲ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏବେ ଗୋଟିଏ ଛୋଟିଆ ନାଳର ବ୍ରିଜ୍ କାମ ପାଇଁ ଅଟକି ଯାଇଛି ପୁରା ଅଞ୍ଚଳର ବିକାଶ କାମ। ପ୍ରାୟ 10,000 ଆଦିବାସୀଙ୍କ ଜୀବନ ସତେ ଯେମିତି ଦୁର୍ବିସହ ହୋଇପଡ଼ିଛି। ସମସ୍ୟା ଭିତରେ ଆମର ରାସ୍ତା ମେନ୍ ପ୍ରୋବ୍ଲେମ୍ ରହୁଛି, ତାପରେ ଆମର ପିଇବା ପାଣି ଅସୁବିଧା ହେଉଛି। ଯାହା ବି ଗୋଟେ କରିଦେଇଛନ୍ତି ସେଇଟା ଦିନକୁ ପାଣି ଅଧଘଣ୍ଟା ବି ଆସୁନି, ସେଇଟା ଆମର ବଡ଼ ପ୍ରୋବ୍ଲେମ୍ଟେ ଆଜ୍ଞା। ତାପରେ ଆମର କରେଣ୍ଟ ବି ଠିକ୍ସେ ରହୁନାହିଁ, ସେଇଟା ଆମର ମୌଳିକ ସମସ୍ୟା ବହୁତ ଅଛି। ବିଅରପାଙ୍କା କହିଲେ ଏ ରାସ୍ତା 10,000-12,000 ଲୋକ ଡିପେଣ୍ଡ କରୁଛନ୍ତି। ରାଇକା ଭିଡ଼ିଓ ଦେଖିକି ଯାଇଛନ୍ତି ଆଜି ପର୍ଯ୍ୟନ୍ତ, ସେମାନେ ଥରେ ଦେଖିଗଲେ ନେକ୍ସଟ ପରେ ଆଉ କିଛି ଆସୁନାହାନ୍ତି, କିଛି ଆକ୍ସନ୍ ହେଉନାହାନ୍ତି। ସେପଟେ 2 ପଞ୍ଚାୟତକୁ ଆମେ ଲୋକ ଆସନ୍ତି ଏପଟେ, ପୁଣି ଆମର ଏଠି ପ୍ରାୟ 400-500 ଘରର ଆମର ଏପଟେ ଲୋକ ଯିବା ଆସିବା କରନ୍ତି। ପୁଣି ମଣ୍ଡାକିଆ ପଞ୍ଚାୟତରୁ ଲୋକ ଆସନ୍ତି, ବୁଦ୍ରିଙ୍ଗିଆ, ବାକିଙ୍ଗିଆ, ଗୁଡ଼ାକିଆ ସମସ୍ତ ଲୋକ ଏପଟେ ଯିବା ଆସିବା କରନ୍ତି। ଆଉ ଆମର ଜମିବାଡ଼ି ଅଛି, ପୁଣି ସ୍କୁଲ ଯିବା ଆସିବା ପାଇଁ ପିଲା ଏପଟେ ଦେଇକି ଆସନ୍ତି। ଆହୁରି ଆମର ଏ ନଦୀ ଦେଇକି ଛୋଟ ଛୋଟ ପିଲାମାନେ ବର୍ଷା ଦିନରେ ଆସିବାଟା ଅସୁବିଧା ହେଉଛି ତାଙ୍କୁ। ତେଣୁକରି ଆମେ ଏଠି କ'ଣ ହେଉଛି ନା ଗୋଟେ ପୋଲଟେ ବନେଇଦେବେ, ଏଇ ରାସ୍ତାଟାକୁ ପୁରା ବିଅରପାଙ୍ଗା ଠାରୁ ଚାଞ୍ଚେଡ଼ି ପର୍ଯ୍ୟନ୍ତ ଭଲ ରାସ୍ତା କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଅଛୁ। ଯେତେବେଳେ ନିର୍ବାଚନ ଆସେ ସେତେବେଳେ ନେତା ମନ୍ତ୍ରୀ ମଧ୍ୟ ଚାଲି ଚାଲି ଆସନ୍ତି, ପ୍ରତିଶ୍ରୁତିର ପାହାଡ଼ରେ ପୋତି ପକାନ୍ତି। ଗତ ନିର୍ବାଚନ ବେଳେ ଏହି ଅଞ୍ଚଳରେ ପୋଲ ନିର୍ମାଣ ପ୍ରସଙ୍ଗ ରହିଥିଲା, କିନ୍ତୁ ଭୋଟ ନେଇଗଲା ପରେ ନେତା ଏ ଭୁଲିଗଲେ ପ୍ରତିଶ୍ରୁତି। ବର୍ତ୍ତମାନ କାହାର ମଧ୍ୟ ପାଦ ପଡ଼ୁନି, ସରକାରୀ ଅଧିକାରୀ ମଧ୍ୟ ସ୍ଥାଣୁ ପାଲଟି ଯାଇଥିବା ଦେଖିବାକୁ ମିଳିଛି। ସରକାର ଆଦିବାସୀ ଲୋକଙ୍କ ପାଇଁ ମାଳମାଳ ଯୋଜନା କରିଛନ୍ତି ସତ, କିନ୍ତୁ ଯୋଜନା ଏଠି କେତେ ବାଟବଣା ତାହା ଏ ଚିତ୍ର ହିଁ ବୟାନ କରୁଛି। ଆଜ୍ଞା, ଆମର ବର୍ଷା ଦିନ ସଦାବେଳେ ଏପଟେ ଯିବା ଆସିବା ଚାଞ୍ଚେଲି ଲୋକମାନେ ଆସୁଛନ୍ତି, ବହୁତ ଅସୁବିଧା ହେଉଛନ୍ତି। ଆମେ ଚାଲିପାରୁନୁ କି ଗାଈ ଯାକ ଯାଇପାରୁନି, ତାପରେ ମେଡ଼ିକାଲ ଯିବା ପାଇଁ ଲୋକମାନେ ସେପଟେ ଅଛି ଚାଞ୍ଚେଡ଼ି, ଆଉ ଏପଟେ ନୂଆଗାଁ ବ୍ଲକ ପଡ଼ିଛି, ସେ 2 ବ୍ଲକରୁ ଆମେ ଲୋକମାନେ ଏଠି ଯିବା ଆସିବା କରୁଛନ୍ତି। ଆମେ ସେ ବ୍ଲକ ବିଡ଼ିଓକୁ ଆଉ ଜିଲ୍ଲା ପରିଷଦକୁ ତାଙ୍କେ ଆସିଥିଲେ, ଦେଖିଲେ ରାସ୍ତା, ତାପରେ ଦେଖିକି କାମ ହବ କହିଲେନ୍ତି କହିଲେ, ତାପରେ ତାଙ୍କେ ଗଲେ, କିଛି କାମ ହେଇପାରୁନାହିଁ। ଆମ ଗାଁ ଆମ ବିକାଶଠୁ ଆରମ୍ଭ କରିକି ସଡ଼କ ଯୋଜନା ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ମାଳମାଳ ଯୋଜନା, କିନ୍ତୁ ସେ ଯୋଜନା ସତରେ କେତେ କାର୍ଯ୍ୟକାରୀ ହେଉଛି ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ଦେଖିବାର କଥା ଏଥିପ୍ରତି ରାଜ୍ୟ ସରକାରଙ୍କର ପ୍ରଶାସନିକ ଅଧିକାରୀମାନେ କେବେ ଦୃଷ୍ଟି ଦେଉଛନ୍ତି, ଏବଂ ଏଇ ରାସ୍ତା କଥା ହେଉ କିମ୍ବା ଗ୍ରାମର ମୌଳିକ ସମସ୍ୟା ପ୍ରତି ସମାଧାନ ହେଉଛି। କନ୍ଧମାଳରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।